ମାଣିଆ ଚାଳ ଘର ତ ଆଉ କେଉଁଠି ଖପର ଘର, ପୁଣି କେଉଁଠି ଗୋବର ଲିପା ମାଟିପିଣ୍ଡା ତ ଆଉ କେଉଁଠି ଘର ଆଗରେ ଅଗଣା। ଆଦିବାସୀ ଜନଜାତିଙ୍କର ଚଳଣି ରହଣି ଆଉ ତାଙ୍କ ବ୍ୟବହୃତ ସାମଗ୍ରୀ, ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟିରେ ପଡ଼ିଥିବା ଆଦିବାସୀ ମେଳାର, ଯାହା ଆଦିବାସୀ ଗାଁରେ ସେହି ରମଣୀୟ ଦୃଶ୍ୟକୁ ପ୍ରତିପାଦିତ କରୁଛି। ଆଦିବାସୀ ଗାଁ ପରିବେଶର ନିଚ୍ଛକ ଆଉ ଅବିକଳ ଦୃଶ୍ୟ ରାଜଧାନୀବାସୀଙ୍କୁ ଦେଖିବାର ସୁଯୋଗ ମିଳିଛି। ଏହା ସହିତ ଆଦିବାସୀ ପାରମ୍ପରିକ ନୃତ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକମାନେ। 2 ବର୍ଷ କୋଭିଡ କଟକଣା କାରଣରୁ ଏହି ମେଳା ବନ୍ଦ ରହିଥିଲା। ଏ ବର୍ଷ ଆଦିବାସୀ ମେଳାକୁ ବେଶ୍ ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପ୍ରସ୍ତୁତ ଦେଶୀ ଖାଦ୍ୟକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ବୁଲିବାକୁ ଯାଉଥିବା ଲୋକମାନେ। ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ବି ଲାଗୁଛି। କେବେ ଆସୁନଥିଲୁ, ଫାର୍ଷ୍ଟ ଟାଇମ୍ ଆସୁ, ବହୁତ ଭଲ ଲାଗୁଛି। ନାଇଁ ମୁଁ ତ କିଣିଛି ଏ ଯେଉଁ ଆଖୁ ଗୁଡ଼ ବାକି ଧଳା ସୋରିଷ ଆଉ ହଳଦୀ ଗୁଣ୍ଡ, ମାନେ ଆକ୍ଚୁଆଲି ଆମର ପିଓର ଜିନିଷ ଯେଉଁମାନେ ସେମାନେ ଆଣିକି ବିକ୍ରି କରନ୍ତି, ତ ସେଥିପାଇଁ ଏଠୁ କିଣିବା କଥା। ଆମେ ତ ମାର୍କେଟରେ ସବୁ ବହୁତ ଭେଜାଲ ଜିନିଷ ମିଳୁଛି ନା, ତ ପିଓର ଜିନିଷ କିଣିଲେ ଭଲ ଖାଇଲେ ଦେହ ଭଲ ରହିବ। କୋଭିଡ ପରେ ନୂଆ ହେଲା କେତେ ବର୍ଷ ପରେ, ଆଉ ଆଦିବାସୀମାନଙ୍କର ଏଇଠି ଚାଲିଚଳନ, ତାଙ୍କ ଘର, ତାଙ୍କର ରୋଡ୍ ଘାଟ, ଏଇଟା ସବୁ ଆମ ପାଇଁ ନୂଆ। ଆମେ ଯାଇପାରୁନୁ ଦେଖିବା ପାଇଁ, ଏଇଠି ଆସିକି ଆମେ ପିଲାମାନେ ଦେଖାଉଛୁ, ଦେଖିପାରୁଛୁ। ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି 10ଟି ଜନଜାତିଙ୍କ ଘର। ଚକଟିଆ, ଭୁଞ୍ଜିଆ, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ସୌରା, ଲାଞ୍ଜିଆ ସୌରା, ପାଉଡ଼ି ଭୂୟାଁ, ବଣ୍ଡା, ପାହାଡ଼ି ଖଡ଼ିଆ ଓ ମାଙ୍କଡ଼ିଆ, ଜୁଆଙ୍କ ଘର ଆଦି ଜନଜାତିର ଘରଗୁଡ଼ିକ ପ୍ରଦର୍ଶିତ ହୋଇଛି। ତା ସହ ଆଦିବାସୀମାନଙ୍କ ଦୈନନ୍ଦିନ ଜୀବନ ଏବଂ ଜୀବିକା ମଧ୍ୟ ଦେଖିବାକୁ ମିଳୁଛି ଏହି ମେଳାରେ। ଏହି ମେଳା ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବା ନେଇ ପାଖାପାଖି 300ରୁ ଅଧିକ ଷ୍ଟଲ୍ ପଡ଼ିଛି। ବର୍ଷ କୋଭିଡ କଟକଣା ପରେ ଏହି ମେଳା ପଡ଼ିଥିବାରୁ ବ୍ୟବସାୟ ଭଲ ହୋଇଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ବାସମତି କଲା ଜିରା ରାଇସ୍, ବାସମତି ଚାଉଳ, ଝୁଣା, ଧୂପକାଠି, ଅଲଦି, ଜିତିଉନି ପାଲ, ସବୁ ପ୍ରକାର ଜିନିଷ ଧରିକରି ଆମେ ନିଜରଟା କାନ୍ଦୁଲ, ବିରି, ସବୁ ପ୍ରକାର ମୁଣ୍ଡିଆ ଗୁଣ୍ଡ, ମୁଣ୍ଡିଆ, ବାଜରା, ମକା ସବୁ ଧରିକରି ଆମେ ଆସିଲୁନି। ଏହି ବର୍ଷ ଆଦିବାସୀ ମେଳା ରାଜଧାନୀବାସୀ ବେଶ୍ ଉପଭୋଗ କରୁଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।